ଆଜି ଖାଇବି ଆଳୁ, ଆଜି ଖାଇବି ମୂଳା, ଆଜି ଖାଇବି ବିରିୟାନୀ, ଆଜି ଖାଇବି ଆଳୁ ଚପ୍, ଆଜି ଖାଇବି ଅଣ୍ଡା ଚପ୍। ଆରେ ଟାଇଗର ତୁ ବି ଯା, ଆରେ ମୟୂର ତୁ ବି ଯା, ଆରେ ଚିତା ତୁ ବି ଯା, ଆଜି ଖାଇବି ଜିଲାପି। ଆଜି ଖାଇବି ଟାଇଗର, ଆଜି ଖାଇବି ବିଜୁ କଙ୍କଡ଼ା, ଆଜି ଖାଇବି କୁତ୍ତା, ଆଜି ଖାଇବି ଶୁଆ। ଆରେ ସେଉ ଖାଇବିନି, ଆମ୍ବ ଖାଇବିନି, ଚକୋଲେଟ୍ ଖାଇବିନି। ଆଜି ଖାଇବି ଟାଇଗର, ଆଜି ଖାଇବି ବିଜୁ କଙ୍କଡ଼ା, ଆଜି ଖାଇବି କୁତ୍ତା, ଆଜି ଖାଇବି ଶୁଆ। ଆରେ ସେଉ ଖାଇବିନି, ଆମ୍ବ ଖାଇବିନି, ଚକୋଲେଟ୍ ଖାଇବିନି। ଆଜି ଖାଇବ କଦଳୀ, ଆଜି ଖାଇବ ଅଙ୍ଗୁର କୋଳି, ଆଜି ଖାଇବ ସେଉ, ଆଜି ଖାଇବ ଆମ୍ବ, ଆଜି ଖାଇବ କଦଳୀ। ଆରେ ପାଚିଲ ତୁ ବି ଯା, ଆରେ ଶାଗୁଣ ତୁ ବି ଯା, ଲେଖିଦେ ସବ୍ ସାଇକେଲ। ଆଜି ଖାଇବ ସଫଲ, ଆଜି ଖାଇବ ବରା, ଆଜି ଖାଇବ ବିରିୟାନୀ, ଆଜି ଖାଇବ ରୋଲ୍, ଆଜି ଖାଇବ କଞ୍ଚା ତରକାର, ଆଜି ଖାଇବ ମଟନ ବିରିୟାନୀ, ଆଜି ଖାଇବ ମୂଷା, ଆଜି ଖାଇବ ଆମ୍ବ, ଆଜି ଖାଇବ ପକୁଡ଼ି।